କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରେ ମହାଦେବଙ୍କ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳିଥାଏ। ତେବେ ଆଜି ହେଉଛି ସେହି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କହି ଦେଖିପାରୁଥିବେ ସିଧାସଳଖ ଚିତ୍ର, ବାବା ଧବଳେଶ୍ୱରଙ୍କର ଇଏ ପୀଠ କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ତେବେ ମହାନଦୀ ସେତୁ ଉପରେ କଂକ୍ରିଟ ପୋଲ ହେବା ପରେ ଏବେ ଧବଳେଶ୍ୱର ପୀଠକୁ ଲାଗିଛି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ତ ଆମ ସେଥିରେ ଅଛନ୍ତି ଆଜି ଆଠଗଡ଼ର ଗୁରୁଡ଼ିଝାଟିଆ ଥାନା ଅଧିକାରୀ। ଆଜି ଯେହେତୁ ପ୍ରଥମ ସୋମବାର, ବ୍ୟାପକ ଜନସମାଗମ ହୋଇଛି, ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ବ୍ୟବସ୍ଥା କରାଯାଇଛି ଆଜି? ଆଜି ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ଅଧିକାଂଶ ପରିମାଣରେ ଶ୍ରଦ୍ଧାଳୁ ମନ୍ଦିରରେ ଗହଳି ହୋଇଛନ୍ତି ଏବଂ ତା ସହିତ ନୂଆ ବ୍ରିଜ୍ ହେବା ଦ୍ୱାରା ସମାଗମ ମଧ୍ୟ ବଢ଼ିଛି। ଏବଂ ଗୁରୁଡ଼ିଝାଟିଆ ଥାନା ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଯେମିତି ସୁରୁଖୁରୁରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ସେଥିପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି। ନା, ଯେହେତୁ ପ୍ରଥମ ସୋମବାର ରାତି 4-5ଟାରୁ ଦର୍ଶନ ଆରମ୍ଭ ହେଲାଣି, ଆମର 2 ସେକ୍ସନ୍ ଫୋର୍ସ ଆମର ବର୍ତ୍ତମାନ ବ୍ୟବହାର କରାଯାଇଛି। ବର୍ତ୍ତମାନ ଦର୍ଶନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଭକ୍ତଙ୍କର ଆଗମନ ମଧ୍ୟ ଜାରି ରହିଛି। ତ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ରାତି 4ଟାରୁ ପହଡ଼ ଖୋଲାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚାଲିଛି ସମସ୍ତ ପ୍ରକାର ବନ୍ଦୋବସ୍ତ, ଏଇଠି ଅଛନ୍ତି ମୁଖ୍ୟ ପୂଜକ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଯେହେତୁ ପ୍ରଥମ ସୋମବାର, ଆଜି କେତେବେଳେ ପହଡ଼ ଖୋଲିଲା, କ'ଣ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି? ଜୟ ବାବା ଧବଳେଶ୍ୱର ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ, ଯିଏ ହେଉଛି ଆଜି ଚଳିତ ବର୍ଷର ପୁଣ୍ୟମାସ, ଧର୍ମ ମାସ, କାର୍ତ୍ତିକ ମାସ। ଏଇ ଯେଉଁ କାର୍ତ୍ତିକ ମାସ ପ୍ରଥମ ସୋମବାର, ନିଶ୍ଚିନ୍ତ କହିବାକୁ ଗଲେ ଆଜି ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଗତ 3 ବର୍ଷ ହେଲା, 2 ବର୍ଷ କରୋନା ମହାମାରୀରେ ଏଇ କାର୍ତ୍ତିକ ମାସ ମନ୍ଦିର ବନ୍ଦ ରହିଥିଲା। ତାପରେ ଗତ ବର୍ଷ ଝୁଲାପୋଲ ଯାନ୍ତ୍ରିକ ତ୍ରୁଟି ପାଇଁ ଆମର କାର୍ତ୍ତିକ ବଡ଼ ଓଷା ପର୍ବ ପୂର୍ବରୁ ବନ୍ଦ କରାଯାଇଥିଲା। ନିଶ୍ଚିତ କହିବାକୁ ଗଲେ ଯେଉଁ କଂକ୍ରିଟ ସେତୁ ହୋଇଛି ବାବା ଧବଳେଶ୍ୱର ପୀଠକୁ ଆସିବା ପାଇଁ, ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ନିଶ୍ଚିତ ଗୋଟା ଖୁସିର ବା ଆନନ୍ଦର ସେ ସେତୁଟି, ଯିଏକି ଆଜି ଧବଳେଶ୍ୱର ପୀଠ ରାତ୍ର 4 ଘଟିକା, ଭୋର 4 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନାଦି କାର୍ଯ୍ୟକ୍ରମ ପରେ ବାବାଙ୍କର ସ୍ନାନ ପରେ ବେଶ କରାଯାଇଥିଲା। ତାପରେ ଯେଉଁ ଧର୍ମ ମାସ, କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ମଙ୍ଗଳାଳତି ଭୋଗ, ଯେଉଁ ଖେଚୁଡ଼ି ଭୋଗ, ଏଇ ଖେଚୁଡ଼ି ଭୋଗ, ବାଲ୍ୟ ଭୋଗ ଭୋଗ ପରେ ଭକ୍ତମାନଙ୍କୁ ପ୍ରବେଶ କରାଯାଇଥିଲା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିନ୍ତ ଏଇ ଯେଉଁ କଳାକୁ ଧଳା କରିଥିବାରୁ ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ ଉଠିଛି। ନିଶ୍ଚିନ୍ତ ଏହି କାର୍ତ୍ତିକ ମାସର ଅନ୍ତିମ ପର୍ଯ୍ୟାୟ ହେଲା ବଡ଼ ଓଷା ପର୍ବ। ନିଶ୍ଚିତ ଏହି ବଡ଼ ଓଷା ପର୍ବରେ ଆମେ ଆଶା ରଖୁଛୁ ଲକ୍ଷାଧିକ ଭକ୍ତ ଏହି ବାବା ଧବଳେଶ୍ୱର ପୀଠକୁ ଆସିବେ, ଦର୍ଶନ କରିବେ, ତାଙ୍କର ମଧ୍ୟ ମାନସିକ ରଖିବେ, ମାନସିକ ପୂରଣ କରିବେ। କଳାକୁ ଧଳା କରିଥିବାରୁ ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂରଣ କରିବେ, ରୋଗଣାକୁ ରୋଗମୁକ୍ତ କରିବେ, ମୋକଦ୍ଦମାରେ ଜୟ କରିବେ, ଅପୁତ୍ରକୁ ପୁତ୍ର ଲାଭ କରିବେ। ଯିଏ ଯାହା ମାନସିକ ରଖିବେ ବାବା ଧବଳେଶ୍ୱରକୁ, ନିଶ୍ଚିନ୍ତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ବାବା। ଯେଉଁଭଳି ଭାବରେ ଶୁଣୁଥିଲେ କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ, ଇଏ ଚିତ୍ର ଦେଖିପାରୁଥିବେ ଧାଡ଼ିରେ ଯାଇ ବାବା ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କାରଣ କରୋନା ମହାମାରୀ ସମୟରେ 2 ବର୍ଷ ଧରି ବନ୍ଦ ରହିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଝୁଲା ସେତୁରେ ଯାନ୍ତ୍ରିକ ତ୍ରୁଟି ରହିବାରୁ ସେତେବେଳେ ମଧ୍ୟ ବନ୍ଦ ରହିଥିଲା। ତ ଆମ ହାତରେ ଭକ୍ତ ଜଣ ଅଛନ୍ତି, ଆଜି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପ୍ରଥମ ସୋମବାର, କ'ଣ କହିବ? ଆଜି ପ୍ରଥମ ସୋମ, କାର୍ତ୍ତିକ ମାସ ପ୍ରଥମ ସୋମବାର, ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ବାବାଙ୍କର ବହୁତ ମହାତ୍ମ୍ୟ ରହିଛି, ଆମେ ତ ତା ଭିତରେ ଏତେ ଆମର ଜ୍ଞାନ ନାହିଁ ଏତେ ଭିତରେ। ଅନ୍ୟ ଜାଗାକୁ ନଯାଇ କାହିଁକି ଧବଳେଶ୍ୱର? ଧବଳେଶ୍ୱର ବିଖ୍ୟାତ ହେଉଛି ଓଡ଼ିଶାର ବିଖ୍ୟାତ ବାବା ଧବଳେଶ୍ୱର, ତେଣୁ ଏଠିକି ଆସିଛୁ। ରାତିକିରୁ ଆମେ ରାତିକିରୁ ଆସିଛୁ, ଏବେ ଦର୍ଶନ ମିଳିଲା ପ୍ରଭୁଙ୍କର।
ଯେଉଁଭଳି ଭାବରେ କହୁଥିଲେ ଯେ ବାବା ଧବଳେଶ୍ୱର ବିଖ୍ୟାତ ଓଡ଼ିଶାର କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ, ତ ଏଠି ବାବାଙ୍କର ମହାତ୍ମାରଜି ଯାହା ମାନସିକ କଲେ ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତେବେ ଗୋଟିଏ ପଟେ କହିବା ଯଦି ଏଇ ଝୁଲା ପୋଲ ଯାନ୍ତ୍ରିକ ତ୍ରୁଟି ହେବା ପରେ ବନ୍ଦ ହୋଇପଡ଼ିଥିଲା, ଏବେ ମହାନଦୀରେ କଂକ୍ରିଟ ସେତୁ ହେବା ପରେ ଏବେ ଲାଗିଛି ବାବା ଧବଳେଶ୍ୱର ପୀଠଙ୍କୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ତ ଆଜି ପ୍ରଥମ ସୋମବାର ଦେଖିପାରୁଥିବେ କେଉଁଭଳି ଭାବରେ ଲାଗିଛି ଭିଡ଼। ଆମ ସେଥିରେ ବର୍ତ୍ତମାନ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ପ୍ରଥମ ସୋମବାର ଆସିଛନ୍ତି ଧବଳେଶ୍ୱର? ପ୍ରତ୍ୟେକ ସୋମବାର ଆସିଛୁ, ଆମ ମନସ୍କାମନା ପୂର୍ଣ୍ଣ ହେବ, ଆଉ ବହୁତ ଭକ୍ତ ଏଠି ଅଛନ୍ତି, ଆଉ ସେଥିପାଇଁ ଆମେ ମନ୍ଦିରକୁ ଆସି ଦର୍ଶନ କରୁଛୁ। କେତେ ବର୍ଷ ହେଲା ଆସୁଛୁ ନା ପ୍ରଥମ? ହଁ, ଆମେ ଏଇଟା ପ୍ରଥମ ବର୍ଷ ଆସିଛୁ, ବହୁତ ବିଶ୍ୱାସ ଅଛି ବାବାଙ୍କ ଉପରେ, ସେଥିପାଇଁ ଆସିଛୁ। କ'ଣ ରହିଛି ମାନସିକ, କ'ଣ କରିଥିଲେ? ମାନସିକ ଅଛି, ଆମ ମନରେ ଅଛି, ଆମେ କେମିତି ଭଲରେ ଦିନଟା ଯାଉ, ଆଉ ଦିନ କାଳ ଭଲରେ ଏମିତି କଟୁ, ଆଉ ସପରିବାର ଖୁସି ରହୁ। ତ ଯେଉଁଭଳି ଭାବରେ ଏଠି ମାନସିକ କଲେ ପୂରଣ ହୋଇଥାଏ, ଇଏ ଦେଖୁଥିବେ ଆଜି ଯେତେବେଳେ ପ୍ରଥମ ସୋମବାରରେ କେଉଁଭଳି ଭାବରେ ଦୀପ ଜାଳି ଲୋକେମାନେ ଜଗତର କଲ୍ୟାଣ ସହିତ କିଭଳି ତାଙ୍କର ପରିବାର ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରୁ, ସେଥିପାଇଁ ଦୀପ ଦାନ କରି ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି ବାବାଙ୍କ ନିକଟରେ ତାଙ୍କର ଗୁହାରୀ ଜଣାଉଛନ୍ତି। ଏପଟେ ଚିତ୍ର ଦେଖୁଥିବେ ଦୀପ ଜାଳିବା ସହିତ ଏଠି ଯେଉଁ ଅଛି ଧବଳେଶ୍ୱରଙ୍କ ପ୍ରତିମା, ସେଠି କିଭଳି ଭାବରେ ଲାଗିଛି ଗହଳି, ଏବଂ ଯେଉଁଭଳି ଭାବରେ କହୁଥିଲେ ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆଜି ଆସିଛନ୍ତି ଧବଳେଶ୍ୱର ପୀଠ, କେମିତି ଲାଗୁଛି? ଏଠି ଭଲ ଲାଗୁଛି, ଭିଡ଼ ଦେଖି ଆମେ ସବୁ ସୋମବାର ବି ଆସୁଛୁ ଏଠିକି। ଧବଳେଶ୍ୱର ପୀଠକୁ କାହିଁକି ଆସିଲେ, ଅନ୍ୟ ଜାଗାକୁ କାହିଁକି? ଏଠି ବୁଲିବାକୁ ଭଲ ଲାଗେ, ଏଠି ଠାକୁରଙ୍କର ଗୋଟେ ମହିମା ଅଛି, ମନସ୍କାମନା ପୂରଣ ହୁଏ, ସେଥିପାଇଁ। ହଁ, ଆଜ୍ଞା, ବହୁତ ମହିମା ଠାକୁରଙ୍କର ପ୍ରମୁଖ ଜାଗାରୁ, ଆଜି ପ୍ରଥମ ସୋମବାରରେ ବହୁତ ଲୋକ ହୋଇଛନ୍ତି, ଆଜି ଏମିତି 15 ବର୍ଷ ହେଲା ଆସୁଛି, ଭଗବାନଙ୍କର ବହୁତ ଆଶୀର୍ବାଦ। ମହାତ୍ମା ବହୁତ ମହାତ୍ମା କହି ହେବନି ଆଜ୍ଞା। ନାଇଁ, ଧବଳ ସଂଘର ଧବଳମଣି ଅଲଗା ପ୍ରକାର ଭଗବାନ, ସେ ଡାକିଲେ ଓ କରିବେ ପ୍ରମୁଖ। ଆମେ ଝୋଲାପଲରେ ଆସୁଥିଲୁ, ଡଙ୍ଗାରେ ବି ଫାର୍ଷ୍ଟ ଆସୁଥିଲୁ, ବିଡ଼ାନାସିରୁ ଆସେ, ତାପରେ ଆମେ ଓହ୍ଲେଇକିରି ଏପଟେ ଆସୁ ଚାଲିଥିଲି, ତାପରେ ଝୋଲାପଲରେ ଆସିଲୁ, ଝୋଲାପଲ ଖରାପ ହେଇଯିବାରୁ 2 ବର୍ଷ ହେଲା ଲୋକ ହୋଇନଥିଲେ, ଏ ବର୍ଷ ବ୍ରିଜ୍ ହେଲାଠୁ ଆସିଲୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ମିଳୁଛି। ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଭକ୍ତଙ୍କ ଠାରୁ ଝୁଲା ପୋଲ ଯାନ୍ତ୍ରିକ ତ୍ରୁଟି ହେବା ଫଳରେ ବନ୍ଦ ହୋଇପଡ଼ିଛି, ଏବେ ଯେଉଁ ରହିଛି କଂକ୍ରିଟ ସେତୁ, କଂକ୍ରିଟ ସେତୁ ହେବା ପରେ ଏବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି ଏଇ ଧବଳେଶ୍ୱର ପୀଠରେ। ତ ଦେଖିପାରୁଥିବେ ଆଜି ପ୍ରଥମ ସୋମବାର, ଆଉ ପ୍ରଥମ ସୋମବାରରେ କିଭଳି ଭାବରେ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ଏବଂ ଏଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ରାଜ୍ୟର କୋଣ ଅନୁକୋଣରୁ। ଏଇ ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇ ପୁଣ୍ୟ ମିଳିଥାଏ ବୋଲି ରହିଛି ଭକ୍ତଙ୍କ ମନରେ ବିଶ୍ୱାସ, ସେଥିପାଇଁ ଛୁଟି ଆସିଛନ୍ତି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।